ପ୍ରଜ୍ଞାପୁରୁଷ ନିତ୍ୟାନନ୍ଦ ମହାପାତ୍ରଙ୍କର 100ତମ ଜନ୍ମ ଜୟନ୍ତୀ ଅବସରରେ ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରକାଶିତ ହୋଇଥିଲା ସ୍ମରଣିକା 100ଟି ଶରତ। ଯେଉଁଥିରେ ସ୍ଥାନିତ ହୋଇଛି ଓଡ଼ିଶାର ବହୁ ଅଭିଜ୍ଞ ଗୁଣୀ ଜ୍ଞାନୀ ଲେଖକଙ୍କର ଲେଖା ଆଲୋଚନା ଓ ନିତ୍ୟାନନ୍ଦ ବାବୁଙ୍କ ସମ୍ପର୍କରେ ସେମାନଙ୍କର ଚମତ୍କାର ଅନୁଭବ ସବୁ। ବହୁଚର୍ଚ୍ଚିତ କଥାକାର ନିତ୍ୟାନନ୍ଦ ବାବୁଙ୍କର ରାଜକନ୍ୟା ଗଳ୍ପ ପୁସ୍ତକକୁ ମଧ୍ୟ ସମ୍ବାଦ ଆମ ଓଡ଼ିଶା ଦ୍ୱାରା ଏହି ମଞ୍ଚରେ ଉନ୍ମୋଚନ କରାଯାଇଥିଲା। ଅନେକ କିଛି କହିବାର ଆବେଗ ନିତ୍ୟାନନ୍ଦଙ୍କର, ତାଙ୍କଠାରୁ ଅନେକ କିଛି ଶୁଣିବାର ଅଭିଳାଷା ବି ଆମର। ଗୋଟିଏ ଶତାବ୍ଦୀର ଦସ୍ତାବିଜ ପରି ଲାଗୁଥିଲେ ନିତ୍ୟାନନ୍ଦ ମଞ୍ଚରେ। ତେବେ ବୟସର ତାଡ଼ନା, କଫ ବାତ ପିତ୍ତର ମିଳିତ ସଂଘର୍ଷକୁ ଏଡ଼ାଇ ସମସ୍ତଙ୍କୁ ଚମତ୍କୃତ କରି ନିତ୍ୟାନନ୍ଦ ପିଟାଇଥିଲେ ନିଜର ବାଷ୍ପ ବ୍ୟାକୁଳିତ କଣ୍ଠକୁ। ମୁଁ ନିଜ ସମ୍ବନ୍ଧରେ କ'ଣ କହିବି, କହିବାର ନୁହେଁ। ମୋ କବିତା ଜୀବନ ଭିତରେ ମୁଁ ଯେଉଁ ଅକବିତ ଜୀବନ ଯାପନ କରିଛି ସେ ବିଷୟରେ ଦୁଇ ଧାଡ଼ି କହିଦେବି। ମୁଁ ତ ବହୁତ ସମୟ ଯାଇଲେ ଥିଲି, 4-5 ବର୍ଷ ଯାଇଲେ ଥିଲି। ଜେଲ୍ରେ ଥିଲାବେଳେ ପାଠ ପଢ଼ା ସମୟ ଛାଡ଼ିଲେ ଯେଉଁ କର୍ମ କରେ ସେଇ କର୍ମ ସମୟରେ ଦୁଇ ଧାଡ଼ି କହିଦେବି। ସକାଳୁ ଉଠିକିରି ଧାଡ଼ା ଥୋଇ ଯାଇକିରି ଗାଧୋଇ ଗାଧୋଇ ଆସନ ପ୍ରାଣାୟମ କରେ। ଆସନ ପ୍ରାଣାୟମ ଆମକୁ କରି ଆଣିଥିବେ ତ ପ୍ରଥମେ ସୂର୍ଯ୍ୟ ନମସ୍କାର କରିକି ସୂର୍ଯ୍ୟକୁ ନମସ୍କାର କରେ, ତାପରେ ଶୀର୍ଷାସନ କରେ। ଶୀର୍ଷାସନ ଅର୍ଥ ମୁଣ୍ଡ ଉପରେ ଭଡ଼ା ଦେଇକି ଗୋଡ଼କୁ ଉପରକୁ ରଖିକି ଆସନ କରିବା ଶୀର୍ଷାସନ। ଶୀର୍ଷାସନ ମୁଁ ଅଧ ଘଣ୍ଟାଏ ଶୀର୍ଷାସନ କରୁଥିଲି।